ସାର୍ ମୋ ନାଁ ହେଲା ଶୁଭ୍ରା। ଆମେ ମାନେ ଆଜି ଅଲ୍ ଓଡ଼ିଶା ସେଲନ୍ ଆସୋସିଏସନ୍ ଓଜବା ତରଫରୁ ୱିଥ୍ ଜଏଣ୍ଟ କୋଲାବରେସନ୍ ୱିଥ୍ ଜିମ୍ ଆସୋସିଏସନ୍ ଆମେମାନେ ଆଜି ଆସିଛୁ। ଆମମାନଙ୍କର ଆସିବାର ଉଦ୍ଦେଶ୍ୟ ହେଉଛି ଆମେମାନେ ବିଫୋର୍ ଲକ୍ଡାଉନ୍ ଏଇ ଯେଉଁ ସଟ୍ଡାଉନ୍ ଆମର ଯେଉଁ ରିଓପନିଂ ହେଲା ତା ପୂର୍ବରୁ ଆମେ ଗଭର୍ଣ୍ଣମେଣ୍ଟ ପାଖରେ ଦୁଇଥରରୁ ତିନିଥର ଆମେମାନେ ଯାଇଛୁ, ଦେଖା କରିଛୁ, ଆମର ବିଭିନ୍ନ ପ୍ରକାର ଡିମାଣ୍ଡ ନେଇକି ଆମେମାନେ ତାଙ୍କୁ ରିକ୍ୱେଷ୍ଟ କରିଥିଲୁ ଯେ ଆପଣ ଆମକୁ ଆମ ସାଙ୍ଗରେ ବସନ୍ତୁ, ଡିସ୍କସ୍ କରନ୍ତୁ। ଆମର ବୋଥ୍ ଅଫ୍ ଦ ଇଣ୍ଡଷ୍ଟ୍ରିଜ୍ ଆମେମାନେ ୱି ଆର୍ ରନିଙ୍ଗ ଥ୍ରୁ ହ୍ୟୁଜ୍ ଫିନାନ୍ସିଆଲ୍ ଲସେସ୍, ଆମର ବହୁତ ଆମେମାନେ ଲସ୍ରେ ରନ୍ କରୁଛୁ। ସୋ ଆମମାନଙ୍କର କିଛିଟା ସ୍ପେସିଫିକ୍ ଡିମାଣ୍ଡ ଥିଲା, ପାଞ୍ଚଟାରୁ ସାତଟା ଡିମାଣ୍ଡ ଆମେମାନେ ରଖିଥିଲୁ। ଆମମାନଙ୍କୁ ସେଲନ୍ ତ ଖୋଲି ଦିଆଯାଇଛି, କିନ୍ତୁ ଆଜି ବି ଆମକୁ କୌଣସି ସରକାରୀ ସ୍ତରରେ ବା କୌଣସି ଅଫିସିଆଲ୍ସ ମାନଙ୍କ ତରଫରୁ ଆଜି ପର୍ଯ୍ୟନ୍ତ କୌଣସି ଇଣ୍ଟିମେସନ୍ ବା କୌଣସି ଡିସ୍କସନ୍ ପାଇଁ ଡକାଯାଇନି। ସୋ ଆମମାନଙ୍କର ଆଜି ଆମେମାନେ ଜଏଣ୍ଟ ଫେଡେରେସନ୍ରେ ଠିଆ ହେବାର ମେଜର୍ ଉଦ୍ଦେଶ୍ୟ ହେଉଛି ଆମେ ପୁଣି ଥରେ ସରକାରଙ୍କ ପାଖରେ ଗୁହାରି କରିବା ପାଇଁ ଆସିଛୁ ଯେ ଯେଉଁ ଲକ୍ଡାଉନ୍ ସଟ୍ଡାଉନ୍ ପିରିୟଡ଼୍ ଥିଲା, ଯଦି ବା ରିଓପନିଂ ହୋଇଯାଇଛି, ବଟ୍ ସେଇ ପିରିୟଡ଼୍ରେ ଆମର ଯେଉଁ ଲାଇବିଲିଟିସ୍ ଥିଲା ଦ୍ୟାଟ୍ ୱାଜ୍ ସେମ୍। ଆମକୁ ସେଇ ଘର ଭଡ଼ା, ସେଇ ଇଲେକ୍ଟ୍ରି ବିଲ୍, ସେଇ ବ୍ୟାଙ୍କର ଇଏମ୍ଆଇ ଆଜି ବି ଦେବା ପାଇଁ ପଡ଼ୁଛି ଆଉ ଲକ୍ଡାଉନ୍ ସଟ୍ଡାଉନ୍ରେ ବି ଦେବା ପାଇଁ ପଡ଼ୁଥିଲା। ସୋ ସେଥିପାଇଁ ଆମେମାନେ କିଛି ସ୍ପେସିଫିକ୍ ଡିମାଣ୍ଡସ୍ ନେଇକି ଦୁଇଟାକ ଇଣ୍ଡଷ୍ଟ୍ରି ଆମେମାନେ ଆଜି ଗଭର୍ଣ୍ଣମେଣ୍ଟ ପାଖରେ ପ୍ରାର୍ଥନା କରିବାକୁ ଆସିଛୁ ଯେ 15 ଦିନ ଭିତରେ ଆମକୁ ଡକାଯାଉ, ଆମମାନଙ୍କ ସାଙ୍ଗରେ ଡିସ୍କସ୍ କରାଯାଉ, ଆମମାନଙ୍କୁ ଫାଇନାନ୍ସିଆଲ୍ ଆସିଷ୍ଟାନ୍ସ ଦରକାର। ଆମ ଇଣ୍ଡଷ୍ଟ୍ରି ବର୍ତ୍ତମାନ ଆମେମାନେ ସବୁ ସମୟରେ ଗଭର୍ଣ୍ଣମେଣ୍ଟକୁ ବିଫୋର୍ କରୋନା ବା କରୋନା ପିରିୟଡ଼୍ରେ ଯେତେବେଳେ ଖୋଲିଛି ଆମେମାନେ ଲୟାଲ୍ ହୋଇକି ଗଭର୍ଣ୍ଣମେଣ୍ଟକୁ ନେସନ୍ ବିଲ୍ଡିଂ ପାଇଁ ସବୁ ଟ୍ୟାକ୍ସ ବି ଆମେମାନେ ପେମେଣ୍ଟ କରିଛୁ। ସୋ ଆମମାନଙ୍କର କିଛି ଆଜି ସ୍ପେସିଫିକ୍ ଡିମାଣ୍ଡସ୍ ନେଇକି ଆମେମାନେ ଆଜି ଆସିଛୁ। ସାର୍ ମେଜର୍ ଆମ ଡିମାଣ୍ଡ ଭିତରେ ଅଛି ଯେ ଆମମାନଙ୍କୁ MSME ଅଣ୍ଡରରେ କୋଲାଟ୍ରାଲ୍ ଫ୍ରି ବା ଲଙ୍ଗ୍ ଟର୍ମ ଲୋନ୍ ଆମମାନଙ୍କୁ ଆସିଷ୍ଟାନ୍ସ ହିସାବରେ ଦିଆଯାଉ, ଆମ ଲେସ୍ ଇଣ୍ଟରେଷ୍ଟ ଆମ ଇଣ୍ଡଷ୍ଟ୍ରି ଆମମାନଙ୍କୁ। ସେକେଣ୍ଡ ରହିଛି ଯେ ଆମର GST କନ୍ସିଡର୍ କରାଯାଉ, ୱି ଆର୍ ପେଇଙ୍ଗ 18% ଟ୍ୟାକ୍ସ ଟୁ ଦ ଗଭର୍ଣ୍ଣମେଣ୍ଟ, ବଟ୍ ବର୍ତ୍ତମାନ ଯେହେତୁ ଆମେମାନେ ଏତେ ଲସ୍ରେ ଅଛୁ ଆମକୁ କନ୍ସିଡର୍ କରିକି 5%କୁ ଅଣାଯାଉ। ଆଣ୍ଡ ସେଇଭଳିଆ ଆମେ 7ଟା ଡିମାଣ୍ଡ ନେଇକି ଆସିଛୁ, ଆମର ଅନ୍ ଦ ବେସିସ୍ ଅଫ୍ ଇନ୍ଭେଷ୍ଟମେଣ୍ଟ ଆପଣ ଲୋନ୍ ଗ୍ରାଣ୍ଟ କରନ୍ତୁ MSME ଅଣ୍ଡରରେ, ବାକି ଆମକୁ ହୋଲ୍ଡିଂ ଟ୍ୟାକ୍ସ, ଇଲେକ୍ଟ୍ରିସିଟି ବିଲ୍ ସେଇ ସମୟରେ ସେଇ ଗ୍ରାଉଣ୍ଡରେ ଆମମାନଙ୍କୁ କନ୍ସିଡର୍ କରାଯାଉ ବା ଆମମାନଙ୍କୁ ତା ଭିତରେ କିଛି ଟ୍ୟାକ୍ସ ମାନେ ଲେସ୍ ଇଏ ଦିଆଯାଉ। ଅଲରେଡ଼ି ବହୁତ ଜାଗାରେ ବହୁତ ଗଭର୍ଣ୍ଣମେଣ୍ଟ ତାକୁ ଇମ୍ପ୍ଲିମେଣ୍ଟ କରିଦେଇଛନ୍ତି ତାଙ୍କର ସେଇଠିକାର ଲୋକମାନଙ୍କୁ ବା ତାଙ୍କ ବିଜନେସ୍ ପର୍ସନ୍ସ ମାନଙ୍କୁ ସପୋର୍ଟ କରିବା ପାଇଁ। ସୋ ଯେହେତୁ ଆମେମାନେ ଏତେ ହ୍ୟୁଜ୍ ଲସ୍ରେ ରନ୍ କରିଛୁ ଲାଷ୍ଟ 11 ମନ୍ଥସ୍ ମାନେ 16 ମାସ ଭିତରୁ 11 ମାସ ଆମମାନଙ୍କର ଅଲରେଡ଼ି ବନ୍ଦ ରହିଛି, ତ ସେଥିପାଇଁ ଆମେମାନେ ରିକ୍ୱେଷ୍ଟ କରିବା ପାଇଁ ଆସିଛୁ ଯେ ଆମକୁ ଏଇସବୁ ଗ୍ରାଉଣ୍ଡରେ ଦୟାକରି ଡକାଯାଉ, ଆମମାନଙ୍କ ସହିତ ଡିସ୍କସ୍ କରାଯାଉ, ସୋ ଦ୍ୟାଟ୍ ଆମେ କନ୍ଭେ କରିପାରିବୁ ଯେ ଆମେମାନେ କେଉଁ ପ୍ରୋବ୍ଲେମ୍ ଦେଇକି ଗତି କରୁଛୁ। ଆରାଉଣ୍ଡ ମାନେ 2.5 ଲକ୍ଷ ଲୋକ ଓନର୍ ଆଉ ଆମମାନଙ୍କର ଆସୋସିଏଟ୍ସ ଆମମାନଙ୍କ ସହିତ ଯେଉଁମାନେ କାମ କରୁଛନ୍ତି ଆମ ଏମ୍ପ୍ଲୟିଜ୍ ଆମେମାନେ ସମସ୍ତେ ବହୁତ ପ୍ରୋବ୍ଲେମ୍ସ ଦେଇକି ଯାଉଛୁ, ସେଥିପାଇଁ ଆଜି ଏଇସବୁ ଡିମାଣ୍ଡସ୍ ନେଇକି ଆସିଛୁ। ନାଇଁ ଆମେ ୱି ଆର୍ ଭେରି ଥ୍ୟାଙ୍କଫୁଲ୍ ଟୁ ଗଭର୍ଣ୍ଣମେଣ୍ଟ ଦ୍ୟାଟ୍ କି ଆମକୁ ସେ ଆଲାଉ କଲେ 16 ତାରିଖ ଖୋଲିବା, ବଟ୍ ଦ୍ୟାଟ୍ ୱାଜ୍ ନଟ୍ ସଫିସିଏଣ୍ଟ। ଆମେ ଆଗରୁ ବହୁତ ଗୁଡ଼ାଏ ଦାବି ବହୁତ କିଛି ଆମେ ଡିମାଣ୍ଡ କରିଥିଲୁ, ବଟ୍ ସେ ବାବଦୀୟ ଆମକୁ ଡିସ୍କସନ୍ ପାଇଁ ଡାକିନାହାନ୍ତି ବା ଆମର ଦୁଃଖ ଶୁଣିବେ, ଆମେ ଯେଉଁ ପେନ୍ ଆମେ ବିୟର୍ କରୁଛୁ ସେ ପେନ୍ଟା ପାଇଁ ଆମକୁ ଶୁଣିବା ପାଇଁ ଗଭର୍ଣ୍ଣମେଣ୍ଟର କୌଣସି କନ୍ସର୍ନ ଅଫିସର ଆମକୁ ଏତେ ପର୍ଯ୍ୟନ୍ତ ଟେବୁଲ୍ ଉପରକୁ ଡାକିନାହାନ୍ତି। ଆମେ ସେଇପାଇଁ ପ୍ରଥମ ଦାବି ହେଉଛି ଆମେ ଯେତିକି 1.5 ବର୍ଷ ହେଲା ଯେଉଁ ସଫର କରୁଛନ୍ତି ମାନେ ଛୋଟ ସାଲୁନ୍ଠୁ ଆରମ୍ଭ କରି ବଡ଼ ସାଲୁନ୍ ପର୍ଯ୍ୟନ୍ତ, ନଟ୍ ଏ ଛୋଟ ସାଲୁନ୍ ଇଜ୍ ଏ ଇନ୍ଭେଷ୍ଟମେଣ୍ଟ, ଛୋଟ ଇନ୍ଭେଷ୍ଟମେଣ୍ଟ ବଡ଼ ଇନ୍ଭେଷ୍ଟମେଣ୍ଟ ସେତେ ସେମାନଙ୍କର ସେହି ଅନୁସାରେ ରେଣ୍ଟ ତାଙ୍କୁ ଦାବ କରୁଛି, ବହୁତ ଲୋକଙ୍କୁ ରେଣ୍ଟବାଲା ହଇରାଣ କରୁଛନ୍ତି, ବାହାର କରିଦେଉଛନ୍ତି, ତେଣୁ ସେ ବାବଦୀୟ ଅନ୍ୟ ଷ୍ଟେଟ୍ମାନଙ୍କର ଅଲରେଡ଼ି ଇମ୍ପ୍ଲିମେଣ୍ଟ ହୋଇସାରିଛି, ତେଣୁ ଆମେ ରିକ୍ୱେଷ୍ଟ କି ଯଦି ପ୍ରପର୍ଟି ଟ୍ୟାକ୍ସ ଆଣ୍ଡ ଇଲେକ୍ଟ୍ରିସିଟିଟାକୁ ଆମକୁ ସୁବିଧା କରିଦିଆଯାଏ, ଫ୍ରି କରିଦିଆଯାଏ ବା କିଛି କମ୍ପାନୀ ତାକୁ କିଛି ସୁବିଧା ଦେଇ ଦିଆଯାଏ। ସୋ ତେଣୁ ସେ ହେଲେ କ'ଣ କି ଲୋକମାନଙ୍କର ରେଣ୍ଟ ସୁବିଧାଟା ହୋଇଯିବ, କିଛିଟା ମିଳିଯିବ। ସେକେଣ୍ଡ ହେଉଛି ଆମର ବିୟୁଟିଟାକୁ ଇଣ୍ଡଷ୍ଟ୍ରି ଡିକ୍ଲେୟାର କରାଯାଉ, MSME ଭିତରେ ଇନକ୍ଲୁଡ଼ କରାଯାଉ, ସୋ ଦ୍ୟାଟ୍ କି ଲୋକମାନେ ତାଙ୍କର ଯେଉଁ ଲସ୍ ବିୟର କରୁଛନ୍ତି ଆଗକୁ ଯିବା ପାଇଁ ତାଙ୍କୁ ଷ୍ଟାଣ୍ଡ କରିବା ପାଇଁ ବଳ ମିଳିବ, ଦେ କେନ୍ ସର୍ଭାଇଭ୍, ଇଣ୍ଡଷ୍ଟ୍ରି ଆଣ୍ଡ ଜିମ୍ ହେଉ କି ଏଇଟା ହେଉ ସର୍ଭାଇଭ୍ କରିବେ। ଏଇଭଳି ଆମେ ଆଉ କିଛି ଆପଣଙ୍କ ସହିତ ଜିମ୍ ମିଶିକି ଆପଣମାନେ ଦୁଇଜଣ ସେପରେଟ୍, ଆମେ କୌଣସି ଗଭର୍ଣ୍ଣମେଣ୍ଟର କୌଣସି ମାନେ ପାର୍ଟି ସାଙ୍ଗରେ ଆମେ ମିଶିକି କୌଣସି ହିସାବରେ କରୁନୁ, ଇଟ୍ ଇଜ୍ ଏ ଜଏଣ୍ଟ ଭେଞ୍ଚର, ଅନ୍ୟମାନେ ଯେଉଁମାନେ କରୁଛନ୍ତି ଆମେ ତା ଭିତରେ ନାହୁଁ। ଆମର ଜଷ୍ଟ ଆମେ ରିକ୍ୱେଷ୍ଟ ପ୍ଲେସ୍ କଲୁ ଗଭର୍ଣ୍ଣମେଣ୍ଟକୁ, ବହୁତ ନିବେଦନ କରୁଛୁ କି ଆମ କଥାଟା ବୁଝାଯାଉ, ଆଣ୍ଡ ଯଦି ନ କରିବେ ଦେନ୍ ସେକେଣ୍ଡ ଆମେ 15 ଦିନ ପରେ ଆମେ ଏଗେନ୍ ଗ୍ରିଭେନ୍ସେସ୍ ପାଇଁ ଆମେ କିଛିଟା ଷ୍ଟେପ୍ ଆମେ ଆଗେଇ ଯିବୁ ଯଦ୍ୱାରା କି ଆମକୁ ଗଭର୍ଣ୍ଣମେଣ୍ଟ ଶୁଣିବେ। Please like, share and subscribe to our channel, and your comments are valuable as well.